ସବୁ ଜିଲ୍ଲା ଭିତରେ ସବୁ ଜିଲ୍ଲା ପଶ୍ଚିମ ଓଡ଼ିଶାର ମାନ୍ୟତା ବୁଲିଟା କିଏ କହୁଛି ଫେରାଞ୍ଚଳ କହୁ ଉସିଲି କହୁ କି ବଲାଙ୍ଗୀରା କହୁ କଲାହାଣ୍ଡିଆ କହୁ ମା ମାଇ ଗୋଟିଆ ମା ଭାଷା ବି ଗୋଟିଏ ତ ସମସ୍ତେ ଭାଷା ଲାଗି ଆର ମାଇଟ ଲାଗି ଆର ଗଜା ଲାଗି ଆମେ ଏଇ ଗେଲି ମା ସମସ୍ତେ ଯୋଉଟା କାଲିଆ ହେଲା ସବୁ ମିଶିକି ପାର ଆପଣଙ୍କ ମନକୁ ମନକୁ ମୁଁ।